କ'ଣ ଖାଉଛୁ? ରାଶିଗରା ପାଣି ବୋତଲ ପଡ଼ିଲା ଯା ଆଣିବୁ। ଏ ମୋ ମୁଣ୍ଡ ପାଖରେ ରଖିଦେ ରାଶିଗରା। ଖାଇବିନି ଗାଡ଼ି ନିଅ କାଜୁଟା କ'ଣ କେତେ ପାଟିବୁଲା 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 ଜଲ୍ଦି ଖାଇଦେ ବାପା ଆସିଲେ ଇଏ ସୁସୁ କରିବାକୁ ପଡ଼ିବ ହେଲା। जल्दी पाटिबुला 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 मम्मा नहीं नहीं पानी दिए करते भल लगे नहीं हाँ शुखिला बेस है फोन कर दो जल्दी पाटिबुला